ପୁରୀ ଗୋପପରାଳ ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ସହ ମରଣାନ୍ତକ ଆକ୍ରମଣ, ଗୁରୁତର ନାବାଳିକା ହସ୍ପିଟାଲରେ ଭର୍ତ୍ତି, ସେପଟେ ଅଭିଯୁକ୍ତର ବାପା ମାଙ୍କୁ ପୋଲିସର ପଚରାଉଚରା ଜାରି। ରାଜଧାନୀରେ ଫାଟିଲା ଟ୍ରାନ୍ସଫର୍ମର, ଚନ୍ଦ୍ରଶେଖରପୁର ଓମଫେଡ୍ ଫ୍ୟାକ୍ଟ୍ରି ନିକଟରେ ଅଘଟଣ, ଟ୍ରାନ୍ସଫର୍ମର ଫାଟି ଜଳିଗଲା ଆଖପାଖ ଦୋକାନ, ଚାରି ଦୋକାନୀ ଗୁରୁତର। ସଙ୍ଗୀନ ହେବାର ଲାଗିଛି କରୋନା ସଂକ୍ରମଣ, ଜାରି ରହିଛି ଦ୍ୱିତୀୟ ଲହର, ସଂକ୍ରମଣ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ, ନୂଆ ନିୟମ ନେଇ ହୋଇପାରେ ଆଲୋଚନା। ଘାଟି ତଳକୁ ଖସିଲା ଟ୍ରକ୍, କେନ୍ଦୁଝର ଜୁଡ଼ିଆ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘଟଣାରେ ଡ୍ରାଇଭର ମୃତ ଓ ହେଲ୍ପର ଗୁରୁତର, ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ସେପଟେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ମହଙ୍ଗା ଡବଲ ମର୍ଡର ଘଟଣା, ଆଜିଠୁ ବିଧାନସଭା ଅଭିମୁଖେ ବିଜେପିର ପଦଯାତ୍ରା, 20ରେ ଘେରାଉ କରିବ ବିଧାନସଭା, ରଘୁନାଥଜୀଉ ପୀଠରୁ ଆରମ୍ଭ ହେବ ପଦଯାତ୍ରା। ବାଜିଲା ଉପନିର୍ବାଚନ, ବିଗୁଲ ଏପ୍ରିଲ 17ରେ ପିପିଲି ଦେବ ଭୋଟ, ମାର୍ଚ୍ଚ 23ରେ ବିଜ୍ଞପ୍ତି, ମେ 2ରେ ରେଜଲ୍ଟ, ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଚଳୁଛି ବାଙ୍କି ଚନ୍ଦକା ଡମପଡା ରେଞ୍ଜ, ଗୋଟିଏ ପାହାଡ଼ରୁ ତିନିଟି ପାହାଡ଼କୁ ବ୍ୟାପିଲା ନିଆଁ, 200 ଏକରରୁ ଅଧିକ ଅଞ୍ଚଳରେ ଅଗ୍ନି ତାଣ୍ଡବ, ସେପଟେ ଶିମିଳିପାଳ ଅଭିମୁଖେ ଟ୍ରାନ୍ସଫର୍ମର 2 ଜଣିଆ ସଦସ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାହାକୁ ଲାଭ, 2019-20ରେ 9,66,00,000 ମିଳିଛି ମାଗଣା ସେବା, ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ ପରେ ବିରୋଧୀଙ୍କ ଟାର୍ଗେଟ, ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖିବା ଲୋକଙ୍କ ପାଖରେ କେତେ ପହଞ୍ଚିଛି ଯୋଜନା।